ଜାଲିଆତି ହୋଇଛି ହାଇକୋର୍ଟଙ୍କ ଅର୍ଡର। ଲୋକାୟୁକ୍ତଙ୍କ ନାଁରେ ବଡ଼ ଅଭିଯୋଗ। ସୁପ୍ରିମକୋର୍ଟ ଆଗରେ ମିଛ ସତ୍ୟପାଠ। ଯିଏ ନିଜେ ଦୁର୍ନୀତିଗ୍ରସ୍ତ ସେ କେମିତି କରିବ ଦୁର୍ନୀତିର ତଦନ୍ତ। ନିଜେ ଇସ୍ତଫା ଦିଅନ୍ତୁ ଲୋକାୟୁକ୍ତ। ପ୍ରେସ୍ ମିଟ୍ରେ ପୀତାମ୍ବରଙ୍କ ପ୍ରଶ୍ନବାଣ। ପ୍ରଦୀପ ପାଣିଗ୍ରାହୀ ମାମଲାରେ ବିସ୍ଫୋରକ ଖୁଲାସା। ଲୋକାୟୁକ୍ତକୁ କାଠଗଡ଼ାକୁ ଟାଣିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। କୋର୍ଟଙ୍କ ଅର୍ଡର୍ର ହୋଇଛି ଜାଲିଆତି। ତେବେ କାହା ଇସାରାରେ ଏ ଫର୍ଜି କାରବାର ହୋଇଛି, କିଏ ଟାଇପ୍ କରିଛି, ତାର ତଦନ୍ତ ହେବା ଦରକାର। ଯିଏ ନିଜେ ଦୁର୍ନୀତିଗ୍ରସ୍ତ ସେ କିଭଳି ତଦନ୍ତ କରିବେ ବୋଲି ପୀତାମ୍ବର ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଲୋକାୟୁକ୍ତ ଆଇନ ଆଗରେ ଅପରାଧୀ। ଲୋକାୟୁକ୍ତ ବର୍ତ୍ତମାନ ନିଜେ ପଦ ଛାଡ଼ିବା କଥା। ଏହି ମାମଲାର ତଦନ୍ତ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ କରୁ। ଏ ଲୋକାୟୁକ୍ତ ଯାହା ଉପରେ ଯେତେ ଆସ୍ଥା ଭରସା ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଜଣେ ବିଧାୟକ ସେ ସବୁଠୁ କୁଆଡ଼େ ଦୁର୍ନୀତିଗ୍ରସ୍ତ, ଇଏ କରିବେ, ଇଏ ନିଜେ ଦୁର୍ନୀତିଗ୍ରସ୍ତ। ତେଣୁ ଆପଣ ଚିନ୍ତା କରନ୍ତୁ, ଇଟ୍ ଇଜ୍ ଜଷ୍ଟ ଲାଇକ୍ ଆନ୍ ଅପିଲ୍ ଫ୍ରମ୍ ସିଜେ ଟୁ ସିଜେ। ଯିଏ ନିଜେ ବ୍ୟଭିଚାରରେ ସମ୍ପୃକ୍ତ, ଜାଲିଆତିରେ ସମ୍ପୃକ୍ତ, ସିଏ କୁଆଡ଼େ ଜାଲିଆତି ବିରୁଦ୍ଧରେ ସେ ଅଭିଯୋଗର ଶୁଣାଣି କରିବେ? ସମଥିଙ୍ଗ୍ ଏ ମକରି। ପୀତାମ୍ବରଙ୍କ ଅଭିଯୋଗ ହାଇକୋର୍ଟ ଫାଇଲ୍ରେ ଅର୍ଡର୍ ହିଁ ନାହିଁ। ମାମଲାରେ ଚେୟାରମ୍ୟାନ୍ ବଦଳରେ ଅଫିସର କେମିତି ନିଷ୍ପତ୍ତି ନେଲେ? ଭିଜିଲାନ୍ସ ବିଭାଗକୁ କାଳ ଘଟିଛି। ମୂଳ ପ୍ରସଙ୍ଗ ଛାଡ଼ି ପ୍ରଦୀପଙ୍କ ଝିଅଙ୍କୁ ନେଇ ଅବାନ୍ତର ପ୍ରଶ୍ନ କରିଛି ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗରେ କ୍ଷମତାର ଅପବ୍ୟବହାର କରାଯାଇଛି। ଲୋକାୟୁକ୍ତଙ୍କୁ ରିଷ୍ଟ୍ରେନ୍ କରାଯାଉ, ଯେହେତୁ ସେ ଜଣେ ଜାଲିଆ ବ୍ୟକ୍ତି ଏବଂ ଜଣେ ପୂର୍ବତନ ବିଚାରପତି ହୋଇକରି ମାନ୍ୟବର ହାଇକୋର୍ଟର ଅବମାନନା କରିବା ସହିତ ଗୋଟେ ଅର୍ଡ଼ର ଜାଲିଆତି କରିକି ସେ ଅର୍ଡ଼ର ନାହିଁ ତାକୁ ନେଇକରି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେଣି। ଏଇଭଳି ଜଣେ ଅନ୍ସ୍କ୍ରିପୁଲସ୍ ବ୍ୟକ୍ତି, ଆଇ ରିପିଟ୍, ଇଜ୍ ଅନ୍ଫିଟ୍ ଟୁ ଅକୁପାଏ ଏ କ୍ୱାସାଇ ଜୁଡିସିଆଲ ପୋଜିସନ୍ ଆଜ୍ ଦି ଚେୟାରପର୍ସନ୍। ଏହା ପୂର୍ବରୁ ଲୋକାୟୁକ୍ତଙ୍କ ଆବେଦନ ଖାରଜ କରିଥିଲା ହାଇକୋର୍ଟ। ପ୍ରଦୀପଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗର ତଦନ୍ତ ଭିଜିଲାନ୍ସ କରିପାରିବ ନାହିଁ ବୋଲି କହିଥିଲେ କୋର୍ଟ। ସେପଟେ ଷଷ୍ଠ ମାମଲାରେ ଜାମିନ ପରେ ଜୁନ୍ 12ରେ ମୁକୁଳିଥିଲେ ପ୍ରଦୀପ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। 2020 ଡିସେମ୍ବର 3 ତାରିଖରେ ପ୍ରଦୀପଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କଟକରୁ ଇମ୍ରାନ ଖାନ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।